क्वेश्चन करिया बेटा हम दिसा कर परबी आज्ञा कर परबी सर माने ए कार्ड पर केते जण जान ना खाली कोन दिया होची हमें जिबा कोई के आछंती माने आर कोन पई एटा दे दउ चंती के जानी ना केते जण हसी हसी हमला भरा मंच रे महिला खोली देले विजु स्वास्थ्य स्मार्ट कार्ड रो पोल जयपुर रे मंच ऊपर मंत्री समीर दास हटहटा कहले विजु स्मार्ट कार्ड विषय रे जानी नहंती केही किछि माने ए कार्ड पर केते जण जान ना खाली कोन दिया होची हमें जिबा कोई के आछंती मालकानगिरी रे काम करु नाही विजु स्वास्थ्य स्मार्ट कार्ड मालकानगिरी रे जो हेल्थ कार्ड दिया लागया खाली नुहे कार्ड विषय जाणी नहांती अधिकांश लोक मंत्री को प्रश्न पचारिबा छळरे महिलांकर एमितिका प्रश्न एबे चर्चार केन्द्रबिंदु मंत्री को प्रश्न तो कले शेषे खराब भाविबे नाही बोली कहिबा परे महिलांकर एही प्रश्नर कौन जवाब देबे हड़बड़ाई गले मंत्री शुणंतु कौन कहुछंती महिला ଅନ୍ୟ କିଛି କେତେ କିଛି ଯୋଜନା କଲେ ମାନେ କାର୍ଡ ଦେଲେ ଆଉ ଆମକୁ ଚାଉଳ ଦେଉଛନ୍ତି ପେନସନ ଯୋଜନା ବହୁତ କିଛି କଲେ ଆଉ ସେଥିମଧ୍ୟରେ ଏଇଟା ବି ଗୋଟେ ଯୋଜନା କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି କିନ୍ତୁ ଗୋଟେ ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ସାର୍ କରିପାରିବି ଆଜ୍ଞା କରିପାରିବି ସାର୍ ଆଉ ମାନେ ଏଇ କାର୍ଡ କେତେ ଜଣ ଜାଣିନାହାନ୍ତି ଖାଲି କଣ ଦିଆ ହଉଛି ଆମେ ଯିବା କହିକି ଆସୁଛନ୍ତି ମାନେ ଆର କଣ ପାଇଁ ଏଇଟା ଦଉଛନ୍ତି କିଏ ଜାଣିନାହାନ୍ତି କେତେ ଜଣ ଖାଲି ହେଲ୍ଥ କାର୍ଡ ଆଜ୍ଞା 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 ସେଇଟା ତ ଆମର ଗୋଟେ ମାଲକାନଗିରିରେ ଯୋଉ ହେଲ୍ଥ କାର୍ଡ ଦିଆହେଲା ଆଜ୍ଞା ଆଉ ସେଥିର ହେଲ୍ଥ କାର୍ଡଟା ନେଇକି କିଛି କାମ ଦେଲାନି ଆଜ୍ଞା ତ ଏଇଟା ବି ସେମିତି କିଛି ପ୍ରୋବ୍ଲେମ୍ ହବନି ତ ସେଥିପାଇଁ ମୁଁ ଟିକେ ଆଜ୍ଞା ଆଜ୍ଞା ମୁଁ ସେଇଟା ଆପଣ କିଛି ଖରାପ ଭାବନ୍ତୁନି ଆଜ୍ଞା ଆଜ୍ଞା ମୁଁ ସେଇଟା ଆପଣ କିଛି ଖରାପ ଭାବନ୍ତୁନି ଆଜ୍ଞା ଠିକ୍ ଅଛି ସେତିକି ମୁଁ କହିବାକୁ ଚାହୁଁଛି ଆଜ୍ଞା ଏବେ ଜଣେ ସ୍ତ୍ରୀ ଲୋକ କହିଲେ ମାଲକାନଗିରିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଡ ବାଣ୍ଟିଥିଲେ ସେ କାର୍ଡ କିଛି କାମ କରୁନି ଏବେ ଜଣେ ସ୍ତ୍ରୀ ଲୋକ କହିଲେ ମାନ୍ୟବର ମନ୍ତ୍ରୀଙ୍କ ସାମ୍ନାରେ ଏବଂ ଆଗରୁ ବିଜୁ କାର୍ଡ଼ ଯୋଜନା ଥିଲା ସେଇଟା ବି କିଛି କାମ ଦେଉନଥିଲା ଏବଂ ଏ ପରିପ୍ରେକ୍ଷୀରେ ଇଏ ଗୋଟେ ଡ୍ରାମା ଚାଲିଛି କେତେ ଦୂର ଏ ଡ୍ରାମା ସକ୍ସେସ୍ ହେଉଛି ରାଜ୍ୟ ସରକାରଙ୍କର ଆମେ ଦେଖିବାର ବାକି ରହିଛି ଏବେ ପଞ୍ଚାୟତ ଇଲେକ୍ସନ୍ ଅଛି ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ମନେ ପଡ଼ିବ ମହିଳା ଜଣକ ତ ପ୍ରଶ୍ନ କଲେ କିନ୍ତୁ କନ୍ଧମାଳରେ ଦେଖିବାକୁ ମିଳିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବାସ୍ତବତା କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତର ଗାରିପାଙ୍ଗା ଗାଁରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମରେ ନ ଆସିବାରୁ କୋମାରେ 2.5 ବର୍ଷର ଶିଶୁ ପୁତ୍ର ମୃତ୍ୟୁ ସହ ସଂଗ୍ରାମ କରୁଛି ଜ୍ୟୋତିରାଜ ପ୍ରଧାନଙ୍କ ପୁଅ ଆର୍ୟନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗତ 22 ତାରିଖରେ ପାଇଥିବା ସ୍ମାର୍ଟ ହେଲ୍ଥ କାର୍ଡ କାମ ଦେଉନି ଗୋଡ଼ରେ ସାମାନ୍ୟ ଆଘାତ ପରେ ପୁଅକୁ ପ୍ରଥମେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ ସେଠାରେ 13 ଦିନ ହେଲାଣି ଚେତା ଫେରୁନି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏବେ ଘରେ ଭଗବାନଙ୍କ ଭରସାରେ ଅଛନ୍ତି ପୁରା ପରିବାର ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ଯାଏ ବାଲିଗୁଡ଼ାରୁ ଫୁଲବାଣୀରୁ ବ୍ରହ୍ମପୁର ନେଇକି ଗଲି ବ୍ରହ୍ମପୁରରୁ କିଛିଟା ସୁବିଧା ମିଳିଲାନି ଖାଲି ଟ୍ରିଟମେଣ୍ଟ କରିକିରି 13 ଦିନ ରଖିଦେଲେ ତାପରେ ସାର୍ଙ୍କୁ କହିବାରୁ ସାର୍ କହିଲେ ଆଉ କିଛି ନାହିଁ ପିଲାରୁ ଆଉ ତୁମକୁ କୁଆଡ଼େ ସାର୍ କ'ଣ ସୁବିଧା ଅଛି ବୋଲି କୁଆଡ଼େ ଟିକେ ରିପେୟାର କରିଦେବି କହିବାରୁ ସାର୍ କହିଲେ କି ନାହିଁ ଆଉ କିଛି ହେଇପାରିବ ନାହିଁ ତାପରେ ତୁମ ଘରକୁ ଡିସଚାର୍ଜ ଦେଇଦେଲେ ମୋତେ ଆମକୁ ତାପରେ ଆଉ ଆମ ପୁଅର କିଛି ସରକାର ସୁବିଧା ମିଳିଥିଲେ ଆମେ ପୁଅକୁ ଭଲ କରିପାରିଥାନ୍ତୁ ସରକାର କାର୍ଡ଼ ଦେଇଛନ୍ତି ସେଇଟା କିଛି କାମକୁ ନାହିଁ ଆଉ କିଛି ସେଇଟା ଲାଭ ଦେଉନାହିଁ ସେଇଟା କିଛି କାମ ହେଉନି ଦେଇଛନ୍ତି ଖାଲିରେ ବାଣ୍ଟିଛନ୍ତି 10 ଲକ୍ଷ ଟଙ୍କା 5 ଲକ୍ଷ କରିକିରି ସେଇଟା କିଛି କାମକୁ ହେଉନି ସବୁ ମେଡିସିନ ସବୁ କିଣା ହେଲା ସେଥିରେ ବି ଡକ୍ଟର ମାନେ ଆଉ କିଛି କରିପାରିବୁନି ବୋଲି କହିଲା କେବଳ ଏହି ଗୋଟିଏ କି ଦୁଇଟି ଘଟଣା ନୁହେଁ ରାଜ୍ୟରେ ଏମିତି ମାଳମାଳ ଅଭିଯୋଗ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ ଥାଇ ମଧ୍ୟ ମାଗଣା ଚିକିତ୍ସା ମିଳୁନାହିଁ ଗୋପର ମଳୟ ଚାଟାର୍ଜୀ ହୁଅନ୍ତୁ ଅବା ସୁନ୍ଦରଗଡ଼ ହେମଗିରି ଗର୍ଜନଜୋର ଗାଁର ସଂଯୁକ୍ତା ଜୟପୁରିଆ କିମ୍ବା କୁଜଙ୍ଗର ଦୁଷ୍ମନ୍ତ ବୁଗୁଡ଼ାର ସନ୍ତୋଷ ଲୈକେରା କୁଅଁରମାଲର ବଲ୍ଲଭ କେନ୍ଦ୍ରାପଡ଼ା ତାଳସଙ୍ଗାର ଧନେଶ୍ୱର
एमाने समस्ते विजु स्वास्थ्य कल्याण कार्ड थी प्रतारणार शिकार होती। राज्य सरकार कहते गरीबों चिकित्सा रे बाधक हेनी अर्थ स्मार्ट हेल्थ कार्ड रे गोटे परिवार पांच लक्ष और महिला अतिरिक्त पांच लक्ष मोट दस लक्ष टंका पर्यंत चिकित्सा सुविधा मिल पार। प्रश्न उठू कार्ड थी कहीं कम दे कहीं कमारे अढ़ई वर्षर शिशु केउठी काम देउछि विजु स्वास्थ्य स्मार्ट कार्ड जवाब रखिबे कि स्वास्थ्य मंत्री। कोरापुट जयपुर मनोज दास और कंधमाल दारिंगबाड़ी राकेश कुमार साहू का रिपोर्ट अर्गस न्यूज़।